କିଏ? ମୁଁ ନିବେଦିତା ରାଉତ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ। ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଉଛି କିଏ ଅବସର ନେଉଛନ୍ତି କ'ଣ କେମିତି କହିଲେ ଟିକେ? ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଉପେନ୍ଦ୍ର ସାହୁ, ସେ ଯିଏକି 30/6/2016ରୁ ଏଠିକି ଆସିଛନ୍ତି, ତାଙ୍କର ଆଜି ଅବସରକାଳୀନ ବିଦ୍ୟାଳୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। କ'ଣ କହିବେ, ସେ କେତେ ଭଲ ଶିକ୍ଷକ ଥିଲେ, କ'ଣ କେମିତି କହିବେ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଗ୍ୟାଦରିଂ ହେଇଛି, ତାଙ୍କର ଛାତ୍ରବତ୍ସଳତା, ତାଙ୍କର ସମୟାନୁବର୍ତ୍ତିତା, ସର୍ବପ୍ରାଣତା ସବୁଥିରେ ସେ ଥିଲେ ଆମ ସ୍କୁଲର ବରିଷ୍ଠ ଶିକ୍ଷକ। ଯଦିଓ ସେ ଏଚଏମ୍ ଚାର୍ଜରେ ନଥିଲେ, କିନ୍ତୁ ଆମେ ଯେତିକି ଏଚଏମ୍କୁ ମିଶାଇକି ଯେତିକି ଆମେ ଷ୍ଟାଫ୍ ଅଛୁ ସମସ୍ତେ ତାଙ୍କ ପରାମର୍ଶ ନେଇକି ସବୁକିଛି କାମ କରୁ। କ'ଣ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ମାର୍ଗଦର୍ଶକ ଥିଲେ। ଆପଣ କେତେ ଖୁସି ଅଛନ୍ତି? ଖୁସି, ଏଇଟା କ'ଣ ଖୁସି ହେବା ଜିନିଷ? ଆମେ ତାଙ୍କ ଅବସର ଆମେ ବହୁତ ମ୍ରିୟମାଣ। ଆଉ ବିଦ୍ୟାଳୟ ସିଏ ଯାଉନାହାନ୍ତି ଯେ ଆମର ଜଣେ ମୁରବୀ ଅବସର ନେଉଛନ୍ତି ବୋଲି ଆମେ